Hello friends, welcome to Odia Education. ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଏଟିଏମ୍ରୁ ସୁନା ବାହାରିଥାଏ? ଏହାର ଉତ୍ତର ହେଲା ଦୁବାଇ। ଦୁବାଇରେ ଏଟିଏମ୍ରୁ ସୁନା ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ଏହାର ଉତ୍ତର ହେଲା ହୀରା। ବିଶ୍ୱର ସବୁଠାରୁ କଠିନ ପଦାର୍ଥର ନାମ ହେଉଛି ହୀରା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ? ଏହାର ଉତ୍ତର ହେଲା ଜାପାନ। ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବା କ'ଣ ଅଟେ? ଏହାର ଉତ୍ତର ହେଲା ପିଆଜ। ପିଆଜ ଭାରତର ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବା ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଏହାର ଉତ୍ତର ହେଲା ଯବକ୍ଷାରଜାନ। ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସ୍ ଅଧିକ ପରିମାଣରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଏହାର ଉତ୍ତର ହେଲା କଇଁଛ। କଇଁଛ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ କେତେ ପ୍ରତିଶତ ଭାରତୀୟ ଅଟନ୍ତି? ଏହାର ଉତ୍ତର ହେଲା 37%। ଆମେରିକାରେ 37% ଭାରତୀୟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ କେତେ ଦିନ ସହ ସମାନ ହୋଇଥାଏ? ଏହାର ଉତ୍ତର ହେଲା 14 ଦିନ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପହଞ୍ଚିବାରେ ଭାରତ ବିଶ୍ୱର କେଉଁ ସ୍ଥାନ ଅଧିକାର କରିଛି? ଏହାର ଉତ୍ତର ହେଲା ଚତୁର୍ଥ। ଚନ୍ଦ୍ରରେ ପହଞ୍ଚିବାରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବାଉଁଶ ଚାଷ କରାଯାଇଥାଏ? ଏହାର ଉତ୍ତର ହେଲା ବିହାର। ଭାରତର ବିହାର ରାଜ୍ୟରେ ସର୍ବାଧିକ ବାଉଁଶ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଥାଏ? ଏହାର ଉତ୍ତର ହେଲା ପଶ୍ଚିମରୁ ପୂର୍ବକୁ। ପୃଥିବୀ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଘୁରୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି? ଏହାର ଉତ୍ତର ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଏହାର ଉତ୍ତର ହେଲା 80% ଲୋକ। ଓଡ଼ିଶାର 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ନଦୀ ରହିଛି? ଏହାର ଉତ୍ତର ହେଲା 400ଟି। ଭାରତରେ ମୋଟ 400ଟି ନଦୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିଲେ 2 ବର୍ଷ ପରେ ରୋଗର ଲକ୍ଷଣ ଦେଖିବାକୁ ମିଳେ? ଏହାର ଉତ୍ତର ହେଲା ମୂଷା। ମୂଷା କାମୁଡ଼ିଲେ 2 ବର୍ଷ ପରେ ରୋଗର ଲକ୍ଷଣ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଏହାର ଉତ୍ତର ହେଲା ବିଶ୍ୱକର୍ମା। ଲଙ୍କା ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରବିବାର ଛୁଟିଦିନ ବୋଲି କେଉଁ ମସିହାରୁ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଲା 1843 ମସିହାରୁ। ରବିବାର ଛୁଟିଦିନ ବୋଲି 1843 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାତ୍ର 40 ମିନିଟ୍ ରାତି ହୋଇଥାଏ? ଏହାର ଉତ୍ତର ହେଲା ନରୱେ। ନରୱେ ଦେଶରେ ମାତ୍ର 40 ମିନିଟ୍ ରାତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡା ଗାମା କେବେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଲା 1498 ମସିହାରେ। ଭାସ୍କୋଡା ଗାମା 1498 ମସିହାରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ହାଲୁକା କାଠର ନାମ କ'ଣ? ଏହାର ଉତ୍ତର ହେଲା ବାଲସା। ବିଶ୍ୱର ସବୁଠୁ ହାଲୁକା କାଠ ହେଉଛି ବାଲସା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।